ଏଇଠି ଶ୍ରେଷ୍ଠ ଭକ୍ତ ହଉଛନ୍ତି ପ୍ରହ୍ଲାଦ ଚୈତନ୍ୟ। ପ୍ରହ୍ଲାଦ କେମିତି ହେଲେ? ସେ ସମସ୍ତ ଶିଷ୍ୟମାନଙ୍କୁ ଶିକ୍ଷା ଦଉଥିଲେ, ତମେ ସଦାସର୍ବଦା ସେ ପ୍ରଭୁଙ୍କ ଗୁଣକୀର୍ତ୍ତନ କରୁଥିବ, ପ୍ରଭୁଙ୍କର ନାମ ଗାନ କରୁଥିବ, ପ୍ରଭୁଙ୍କ ନାମକୁ ପ୍ରଚାର ପ୍ରସାର କରୁଥିବ। ଆଉ ହିରଣ୍ୟକଶିପୁ ତାକୁ ବିଦ୍ୟା ଶିଖିବା ପାଇଁ ପଠେଇଥିଲେ। ଦିନେ ହିରଣ୍ୟକଶିପୁ ଆସିକି ଦେଖିବାକୁ ଆସିଲେ, କେତେ ପାଠ କ'ଣ ସେ ପଢିଲାଣି, କେତେ ପାଠ ପଢିକି ସିଏ କ'ଣ କରୁছে ଟିକେ ଦେଖିକି ଆସିବା। ଦୁଇ ସମୟରେ ସିଏ ଯାଇଛନ୍ତି ଆଉ ତାକୁ କୋଳରେ ଆସି, ପ୍ରହ୍ଲାଦ ତାଙ୍କ ପୁତ୍ର, ତାକୁ କୋଳରେ ଆସି ବସେଇଛନ୍ତି ଆଉ କହୁଛନ୍ତି, ତୁ କ'ଣ କ'ଣ ପଢିକି ଆସିଛୁ, କ'ଣ କ'ଣ ହାସଲ କରିକି ଆସିଛୁ, ମତେ କହ। ସେଇଠି ସାଙ୍ଗେ ସାଙ୍ଗେ ପ୍ରହ୍ଲାଦ ଗୋଟେ ଶ୍ଲୋକଟିଏ ଗାନ କରିବା ଲାଗିଛନ୍ତି। କ'ଣ ସେ ଶ୍ଲୋକ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନಂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଶ୍ରବଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣಂ ପାଦ ସେବନ ଅର୍ଚ୍ଚନ ବନ୍ଦନ ଦାସ୍ୟ।